ଆଜିଠାରୁ ଆରମ୍ଭ ହେଲା ରେଳ କୌଶଳ ବିକାଶ ଯୋଜନା ଆର୍କେଭିୱାଇ। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ମିଶନ ଅଧୀନରେ ସାରା ଦେଶରେ 75ଟି ସ୍ଥାନରେ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଆର୍କେଭିୱାଇକୁ ଭର୍ଚୁଆଲ୍ ମୋଡ୍ରେ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳ ଓ ଆଇଟି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆର୍କେଭିୱାଇ ଅଧୀନରେ ବିଭିନ୍ନ ଜୋନାଲ୍, ରେଲୱେ ଓ ପ୍ରଡକ୍ସନ୍ ୟୁନିଟ୍ରେ ଆଗାମୀ 3 ବର୍ଷରେ 10ମ ପାସ୍ କରିଥିବା 50,000 ଆଗ୍ରହୀ ଯୁବପିଢ଼ିକୁ ଇଲେକ୍ଟ୍ରିସିଆନ୍, ୱେଲ୍ଡର, ମେକାନିଷ୍ଟ ଓ ଫିଲ୍ଟର ଭଳି 4ଟି ଟ୍ରେଡ୍ରେ ଦକ୍ଷତା ପ୍ରଶିକ୍ଷଣ ଦିଆଯିବ। ଏହି ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ ଓ ଏହି କୋର୍ସର ଅବଧି 3 ସପ୍ତାହ ରହିବ। ଏଥିରେ ଆମେ କିଛି ଟେକ୍ନିକାଲ୍ ଜିନିଷ ଜାଣିପାରିବୁ, ଶିଖିପାରିବୁ, କେମିତି କ୍ୟାରେଜ୍ ତିଆରି ହେଉଛି, ରିପେୟାର କେମିତି ହେଉଛି, କେମିତି ଲୋକମାନେ କେମିତି ତାକୁ ତିଆରି କରୁଛନ୍ତି, ସେଟା କେମିତି ଟେକ୍ନିକାଲ୍ ଟର୍ମରେ କେମିତି ହେଉଛି, କେମିତି ସେଟା ୟୁଜ୍ ହେଉଛି, ତାର ସବୁ ଜାଣିପାରିବ, ଯେଉଁଟାକି ଆମ ଫ୍ୟୁଚର୍ରେ ବହୁତ ସାହାଯ୍ୟ କରିବ। କିଛି ବି ମାନେ କମ୍ପାନୀରେ, ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ କମ୍ପାନୀରେ ଷ୍ଟାଣ୍ଡ କରିବ କି ନିଜେ କିଛି ମାନେ ବିଜନେସ୍ କରି ଷ୍ଟାଣ୍ଡ କରିବ, ଏଟା ବହୁତ ସାହାଯ୍ୟ କରିବ। ଇଏ ଟ୍ରେନିଂ ଲେନେ ସେ ବହୁତ ଅଚ୍ଛା ବେନିଫିଟ୍ସ ହେ, ସବ ଟ୍ରେଡ୍ ମେ ଟ୍ରେନିଂ ମିଲ୍ତା ହେ। ଆକ୍ଚୁଆଲି ଆଇ ଆମ୍ ଅଲରେଡ଼ି ଡିଡ୍ ସ୍କୋପ ଆଣ୍ଡ ଜେଟନୀ, ସ୍କୋପ ଆଇ ଜେ ମେ ଫ୍ୟୁଚର ମେ ମେରା ଅଲରେଡ଼ି ଟ୍ରେଡ୍ ହେ, ଲେକିନ୍ ଏକ୍ସଟ୍ରା ନଲେଜ କେ ଲିଏ ଏନହାନ୍ସ ଥୋଡ଼ା ସ୍କିଲ୍ ଡେଭଲପମେଣ୍ଟ କେ ଲିଏ ମେ ୟହାଁ ପେ ଆଇ ହୁଁ। ଟ୍ରେନିଂ ଦେନେ ସେ ଅର୍ ଥୋଡ଼ା ଅଚ୍ଛା ପ୍ରାଇଭେଟ ସେକ୍ଟର ମେ ଅର୍ ଗଭର୍ଣ୍ଣମେଣ୍ଟ ସେକ୍ଟର ବି ଜବ୍ ମିଲନେ କା ଚାନ୍ସେସ୍ ହେ। ରେଲୱେ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଦିଆ ହେ। ପୂର୍ବତଟ ରେଳପଥ 4ଟି ସ୍ଥାନରେ ଇଲେକ୍ଟ୍ରିସିଆନ୍, ଫିଲ୍ଟର ଓ ୱେଲ୍ଡିଂ ଭଳି 3ଟି ଟ୍ରେଡ୍ରେ ପ୍ରଶିକ୍ଷଣ ଦେବାକୁ ଆବେଦନ ଆହ୍ୱାନ କରିଛି। ଓଡ଼ିଶାରେ ଭୁବନେଶ୍ୱର, ମଞ୍ଚେଶ୍ୱର କ୍ୟାରେଜ୍ ଆଣ୍ଡ ରିପେୟାର ୱାର୍କସପ୍ ଏବଂ ଅନୁଗୁଳ ଇଲେକ୍ଟ୍ରିକାଲ ଲୋକୋ ସେଡ୍ରେ ଏହି ଦକ୍ଷତା ପ୍ରଶିକ୍ଷଣ ଆରମ୍ଭ ହୋଇଛି। ରାଜ୍ୟରେ 1300 ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହୋଇପାରିବେ ବୋଲି କହିଛନ୍ତି ପୂର୍ବତନ ରେଳପଥ ମହାପ୍ରବନ୍ଧକ ବିଦ୍ୟାଭୂଷଣ। उड़ीसा में अक्सर साइक्लोन आते रहते हैं, लोगों के घर टूटते रहते हैं, बिजली की सप्लाई, पानी की सप्लाई टूटती रहती है। उस समय पर ऐसे ट्रेड्स की बहुत आवश्यकता पड़ती है और इतने उस ट्रेड के जानने वाले इतने युवक यहाँ उपलब्ध नहीं, युवक युवतियाँ यहाँ उपलब्ध नहीं हो पाते हैं। कोशिश ये भी रहेगी कि जो लोग ट्रेनिंग लेके जाएँ उनको हम लोग थोड़ा, जिन कंपनियों से हम लोग डील करते हैं उनको भी थोड़ा सुझाव देंगे कि अगर आपको कभी इस ट्रेड के ट्रेंड लोगों की आवश्यकता हो तो इनको प्राथमिकता दें। ତେବେ ରେଳମନ୍ତ୍ରୀ କହିଛନ୍ତି ଆଜି ବିଶ୍ୱକର୍ମା ପୂଜା, ଏହା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ମଧ୍ୟ। ଏହା ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଭେଟି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।